ଚିଡ଼ିମିଚିଡ଼ି ଧାଇଁ ଚିଡ଼ି ଚିଡ଼ି କଇଁତକା କୁଡ଼ି ପିତଳ ତା ସାତ ଗଲେ ଉତ୍ତର ପାଣି ଆଣିଥିଲେ ପିତଳ ଖଣ୍ଡିକ ହଜିଲା ନାକ ଧୁମ୍ ଧୁମ୍ ବାଜିଲା। ତାପରେ କିଛି ତମର ଏଇଟା ଗୋଟେ ବନ୍ଦ ହେଇଛି ସେଇଟା ବନ୍ଦ ଚିଡ଼ିମିଚିଡ଼ି ଧାଇଁ ଚିଡ଼ି ଚିଡ଼ି କଇଁତକା କୁଡ଼ି ପିତଳ ନଳିତା ତର ପାଣି ଆଣିଥିଲେ ପିତଳ ପିତଳ ଖଣ୍ଡିକ ହଜିଲା ନାକ ଧୁମ୍ ଧୁମ୍ ବାଜିଲା। रुको जरा सबर करो। ପାଣି ଆଣିଥିଲେ ପିତଳ ପିତଳ ଖଣ୍ଡିକ ହଜିଲା ନାକ ଧୁମ୍ ଧୁମ୍ ବାଜିଲା। ଚିଡ଼ିମିଚିଡ଼ି ଧାଇଁ ଚିଡ଼ି ଚିଡ଼ି କଇଁତକା କୁଡ଼ି ପିତଳ ନଳିତା ସାତ ଗଲେ ଉତ୍ତର ପାଣି ଆଣିଥିଲେ ପିତଳ ପିତଳ ଖଣ୍ଡିକ ହଜିଲା ନାକ ଧୁମ୍ ଧୁମ୍ ବାଜିଲା। ଚିଡ଼ିମିଚିଡ଼ି ଧାଇଁ ଚିଡ଼ି ଚିଡ଼ି କଇଁତକା କୁଡ଼ି ପିତଳ ନଳିତା ସାତ ଗଲେ ଉତ୍ତର ପାଣି ଆଣିଥିଲେ ପିତଳ ପିତଳ ଖଣ୍ଡିକ ହଜିଲା ନାକ ଧୁମ୍ ଧୁମ୍ ବାଜିଲା। ହବନି ନା ଏଇଟା ନା ଏଠି ମିସ୍ ହେଇଥିଲା ନା ଗୋଟେ ଗେଙ୍ଗୁଲି କରିଦେଇଥିଲି। अरे जी गेंगुली कर दे लगा आई टाइम करता है ना ନା ନା କରିଲେ ପାରେ ସେକେଣ୍ଡ ଏଇଠି ଜାଗା ନା ନା मोरे हां मोरे एटा हला बा ସବୁ କରିଗଲା ଘର ଉତ୍ତର ପାଣି ଆଣିଥିଲେ ପିତଳ ପିତଳ ଖଣ୍ଡିକ ହଜିଲା ନାକ ଧୁମ୍ ଧୁମ୍ ବାଜିଲା। ଚିଡ଼ିମିଚିଡ଼ି ଧାଇଁ ଚିଡ଼ି ଚିଡ଼ି କଇଁତକା କୁଡ଼ି ପିତଳ ହଜିଲା ନାକ ଧୁମ୍ ଧୁମ୍ ବାଜିଲା। ये ता आंदे सुदा ପାଣି ଆଣିଥିଲା ପିତଳ ପିତଳ ଖଣ୍ଡିକ ହଜିଲା ନାକ ଧୁମ୍ ଧୁମ୍ ବାଜିଲା। ପଏଣ୍ଟ ଚିଙ୍ଗୁଡ଼ି